ଯୁଗରେ ଗ୍ରୀଟନିସ୍ ବ୍ୟବସାୟ ପିଲାଦିନର କଥା ମନେ ପକାଇଦିଏ। ସମସ୍ତେ ଆଧୁନିକ ଯୁଗରେ ମଜବୁଲ, ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତ କଥା। ସମସ୍ତଙ୍କ ପାଖରେ ବଡ଼ ବଡ଼ ମୋବାଇଲ ଫୋନ, ଆଖି ପିଛୁଳାକେ ଫଟାଫଟ ମେସେଜ, ଫଟୋ ହେଉ ଅବା ଭିଡ଼ିଓ, ହେଲେ ଆଉ ଗ୍ରୀଟନିସ୍ର ଯୁଗ ନାହିଁ। ତଥାପି ଜଣେ 60-70 ବର୍ଷର ବୃଦ୍ଧା କିନ୍ତୁ ତାଙ୍କର ଏହି ପୁରୁଣା ବ୍ୟବସାୟକୁ ଭୁଲି ନାହାନ୍ତି। ନୂଆବର୍ଷ ଆଗମନ ହେଉଛି, ତେଣୁ ସମସ୍ତେ ତାଙ୍କର ପ୍ରିୟଜନଙ୍କୁ ୱିସ୍ କରିବେ। ନୂଆ ବର୍ଷ, ନୂଆ ସକାଳ, ନୂଆ ଅଭିନନ୍ଦନ ଜଣାଇବା ପାଇଁ ଆଗଭର ହେବେ। ଠିକ୍ ଏହି ସମୟରେ ଏହି ବୃଦ୍ଧା ଜଣକ ନିଜ ଘର ସାମ୍ନାରେ ଏକ ଅସ୍ଥାୟୀ ଦୋକାନଟିଏ କରି ପୁରୁଣା ବ୍ୟବସାୟ ଆରମ୍ଭ କରିଛନ୍ତି। ଆଉ ଆଗଭଳି ବ୍ୟବସାୟ ହେଉନାହିଁ, ତଥାପି ଛୋଟ ପିଲାମାନେ ସ୍କୁଲ ଯିବା ଆସିବା ବେଳେ ତାଙ୍କ ସାଙ୍ଗମାନଙ୍କୁ ନୂଆ ବର୍ଷର ବଧାଇ ଦେବା ପାଇଁ ଗ୍ରୀଟନିସ୍ କିଣୁଥିବା କଥା କହିଛନ୍ତି ଲକ୍ଷ୍ମୀ ମାଉସୀ। ବେପାର ସେମିତି ହେଉଛି, ଦିନକୁ 200-150 ଏମିତି ହେଉଛି। ନାଇଁ, ଛୋଟ ଛୋଟ ପିଲା ନଉଛନ୍ତି, ବଡ଼ ଲୋକ ବି ଆସିକି ନଉଛନ୍ତି, ଏମିତି ଆଗର ପିଲା ନାହିଁ ବେପାର। ଲୋକମାନେ ଆଉ ଆଗ ଭଳି କିଣାକିଣି କରୁନାହାନ୍ତି, ତଥାପି ଯାହା ଯେମିତି ଗ୍ରୀଟନିସ୍ କାରବାର ହେଉଛି। ଯୁଗ ପରିବର୍ତ୍ତନ ହେଉଛି ସତ, ତଥାପି ଗ୍ରୀଟନିସ୍ କାରବାର ସମ୍ପୂର୍ଣ୍ଣ ବନ୍ଦ ହେଉନାହିଁ ବୋଲି ସ୍ଥାନୀୟ ବାସିନ୍ଦା ତଥା ଗ୍ରୀଟନିସ୍ କିଣିବା ପାଇଁ ଆସିଥିବା ଲୋକମାନେ କହୁଛନ୍ତି। ଏଇଟା ଗୋଟେ ହାପି ନ୍ୟୁ ଇୟର କରିବା ପାଇଁ ଏଇ ଜିନିଷକୁ ଛୋଟ ପିଲା, ବୟସ୍କ ଲୋକ ଏମିତିଆ ଖୁସିରେ ଏଇଟାକୁ ଗୋଟେ ନୂତନ ବର୍ଷର ଅଭିନନ୍ଦନ ଜଣାଏ। ହେଲେ ଏହାର ଚାହିଦା ଆଉ ଏ ମୋବାଇଲ ବାହାରିଲାଠୁ ଇଏ ଆସ୍ତେ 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 କମିଗଲାଣି, ଏହାକୁ ଆଉ ପସନ୍ଦ କରୁନାହାନ୍ତି। ତେଣୁକରି ଏ ଜିନିଷ ଉପରେ ଲୋକଙ୍କର ଚାହିଦା କମିଲାଣି, କୁଶ୍ଚିତ ଅଳ୍ପ ବେପାର ହେଉଛି ଇଏ ଆଉ। ସବୁ ତ ମୋବାଇଲ ଯୁଗ ବାହାରିଲା, ସେଥିଯୋଗୁଁ ଆଉ ଗ୍ରୀଟନିସ୍ କେହି ନେଉନାହାନ୍ତି, ସବୁ ମୋବାଇଲରେ ସବୁ ହାପି ନ୍ୟୁ ଇୟର କରିଦେଉଛନ୍ତି, ସେଥିପାଇଁ ଆଉ ଏଇ ଗ୍ରୀଟନିସ୍ର ଚାହିଦା କମିଗଲାଣି। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବରକାଗଜ ପ୍ରତିଦିନ ସକାଳ 8:00 ରେ।